बारीपदा जातीय राजपथ 18 दे जिबा बेले पड़े दांतिया मुहा छक। एबे एही दांतिया मुहा छक विदेशी प्रजातिर तरभुज चासर हब पलटिछि। हळदिया, नालिया आदि विभिन्न रंगर तरभुज देखिबाकु जेमिति सुंदर होइछि, खाइबाकु सेमिति सुस्वादु लागुछि। बारीपदा ब्लॉक अंतर्गत दांतिया मुहा अंचलर अनेक चासी एही विदेशी तरभुज चास करिछन्ति। मात्र केई मासर प्रचेष्टारे खेतरे भळिके भळि रंगर तरभुजर रंगीन देखाजिबा सह लक्ष लक्ष टंका रोजगारर माध्यम साजिछि। एही तरभुज चाहिदा केवल जिल्लारे किंबा स्थानीय अंचलरे सीमित नाही। बालेश्वर, बारीपदा सह अनेक छोट बड़ सहरकु क्विंटाल क्विंटाल तरभुज रप्तानी हेउछि। गत डिसेंबर मासरे अल्प किछि टंकार विनिचोग करि वैज्ञानिक पद्धतिरे चाष आरंभ करिथिले। आउ तीनी मास मध्यरे एकर पिछा लक्षाधिक टंका रोजगार करिपारुथिबा प्रकाश करिछन्ति चासी। एकर पिछा हाराहारी 30-40 हजार टंका खर्च हेउथिबा बेले आय 1-1.5 लाख पर्यंत रहिछि। माणे करा हेइछि, भल हेइथिला, हेले बर्षा जोगु टिके नष्ट हेइ जाइछि। ସେମିତି ବେପାର ଚାଲିଛି, ବିକ୍ରି ବି ହେଉଛି। ଆମ ତରଭୁଜ ଚାଷ ହେଇଛି ବିଶାଳା, ଦହି, ସରସ୍ୱତୀ ଆଉ ମକ୍ସମିଲନ। ଆଉ ଖର୍ଚ୍ଚ ରହୁଛି ଏକର ପିଛା ଆମକୁ 60 ହଜାର ଲାଗିଯାଉଛି ଖର୍ଚ୍ଚ। କେତେ ମାନେ ଲକ୍ଷେ ଟଙ୍କା ରୋଜଗାର କରିବେ, ମାନେ ମାନେ ଜାଗା ଭିତରେ ଲକ୍ଷେ ଟଙ୍କା ରୋଜଗାର କରିବେ ଯଦି ଭଗବାନ ଆପଣଙ୍କୁ ସାଥ ଦେଲା। ନା ବିକ୍ରି ଭଲ ଅଛି, ବିକ୍ରି ଭଲ ଅଛି, ଆରାମସେ ନ କହିଲେ ବି ଡେଲି ରାସ୍ତା କଡ଼ରେ ଯେହେତୁ ବି ଏତିକି ଷ୍ଟଲ୍ ଲାଗିକି ବି ଡେଲି 8-10 ହଜାର ଟଙ୍କା ଆମେ ବିକି ଦେଉଛେ। ତା ମଧ୍ୟରେ ବେପାରୀକି କିଛି ଦେଇଦେଉଛେ, କୋଲକାତା ବି ଯାଇଛି, ବାଲେଶ୍ୱର, ବାରିପଦା। ଏହି ତରଭୁଜ ଚାଷରେ କୌଣସି ରାସାୟନିକ ସାର, କୀଟନାଶକ ଆଦି ପ୍ରୟୋଗ କରାଯାଉନଥିବା ବେଳେ ଅର୍ଗାନିକ ପଦ୍ଧତିରେ ସବୁକିଛି କରାଯାଉଛି। ଆରୋହୀ, ବିଶାଳ ଏବଂ ସରସ୍ୱତୀ କିଲୋ ପ୍ରତି 35-40 ଟଙ୍କାରେ ବିକ୍ରି ହେଉଛି। ସେହିପରି ମସ୍କ ମିଲନ ଦର 50 ଟଙ୍କା ରହିଛି। ଉତ୍ପାଦିତ ତରଭୁଜଗୁଡ଼ିକ ଜାତୀୟ ରାଜପଥ ପାର୍ଶ୍ୱରେ ଦୋକାନ କରି ମଧ୍ୟ ବିକ୍ରି କରୁଛନ୍ତି। ଆଉ ରଙ୍ଗ ବେରଙ୍ଗର ବିଦେଶୀ ତରଭୁଜ ଦେଖି ଲୋକେ ମଧ୍ୟ ଗାଡ଼ି ଅଟକାଇ ତରଭୁଜ ଖାଇବା ସହ ଘରକୁ ନେଉଛନ୍ତି। ଏଠି ମିନିମମ 40-50 ଏକର ଜାଗାରେ ତରଭୁଜ ଚାଷ ହୋଇଛି। ତାପରେ ତରଭୁଜ ଚାଷ ମାନେ ବର୍ଷେ 2 ବର୍ଷ ଚାଷ କଲେନି, ମାନେ 2 ବର୍ଷ ଚାଷ ଭିତରେ ସେ ଆଗରୁ କରୁଥିଲେ, ସେମାନେ ନାଲି କରୁଥିଲେ, ଏବେ କରୁଛନ୍ତି ଏମାନେ ହଳଦିଆ। ତାପରେ ଏମାନେ ଯେଉଁ ସାର, ବିଷ, କୀଟନାଶକ ଏତେ ଦେଉନାହାନ୍ତି, ଏମାନେ ଅର୍ଗାନିକ ୱେରେ ସବୁ ଚାଷ କରୁଛନ୍ତି। ଆମ ମଲ୍ଟିପ୍ଲେ ଯେଉଁ କର୍ଣ୍ଣାଟକ ଏଗ୍ରୋ କମ୍ପାନୀ ଅଛି, ସବୁ ଆମର ମାନେ ଅର୍ଗାନିକ ଉପରେ ସବୁ ଦିଆହେଉଛି। ତରଭୁଜ ଟିକେ ଖାଇଲୁ, ତରଭୁଜ ଭାରି ଟେଷ୍ଟ ଅଛି। ଆଉ ଗୋଟେ କ'ଣ, ଗୋଟେ ହଳଦିଆ କଲର୍ ଗୋଟେ ତରଭୁଜ, ଗୋଟେ ଲାଲ କଲର୍ ତରଭୁଜ, ଗୋଟେ 40 ଟଙ୍କା ଗୋଟେ ଅଛି, ଗୋଟେ 30 ଟଙ୍କା ଅଛି। ବହୁତ ସୁନ୍ଦର ଲାଗୁଛି ତରଭୁଜ ଖାଇବାକୁ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଏହି ତରଭୁଜ ଚାଷ କରାଯାଉଥିବା ବେଳେ କମ୍ ମଞ୍ଜି ଥିବା ତାଇୱାନ ବ୍ରିଡ୍ର ତରଭୁଜ ବେଶ ସ୍ୱାଦଯୁକ୍ତ ହୋଇଥିବା ବେଳେ ଲୋକମାନେ ବି ବେଶ ପସନ୍ଦ କରୁଛନ୍ତି। ଆଉ ଚାଷୀ ବି ବେଶ ଲାଭବାନ ହେଉଛନ୍ତି। ଦାନ୍ତିଆ ମୁହା ଅଞ୍ଚଳରେ ଏହି ତରଭୁଜ ଚାଷୀ ଏବେ ଅନ୍ୟ ଚାଷୀଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଦାନ୍ତିଆ ମୁହା ଅଞ୍ଚଳରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।